ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରକୁଲପ୍ରୀତ ସିଂ ଓ ଜ୍ୟାକି ଭଗ୍ନାନୀ। ଦୁହେଁ ଖୁବ୍ ଶୀଘ୍ର ଗୋଆରେ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ତାଙ୍କର ବିବାହ ନିମନ୍ତ୍ରଣ ପତ୍ରର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଦୁହେଁ ଫେବୃଆରୀ 21ରେ ବିବାହ କରିବେ ବୋଲି ଜଣାପଡ଼ିଛି। ରକୁଲପ୍ରୀତ ଓ ଜ୍ୟାକିଙ୍କ ବିବାହ କାର୍ଡ କେଉଁ ଥିମ୍ରେ ରହିଛି ତାହା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଫ୍ୟାନ୍ସମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ତେବେ ରକୁଲପ୍ରୀତ ଓ ଜ୍ୟାକି ନିଜ ବିବାହ କାର୍ଡ ସେୟାର କରିନାହାନ୍ତି କିମ୍ବା ଏ ସମ୍ପର୍କରେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଦେଇନାହାନ୍ତି। ତେବେ ଦୁହିଁଙ୍କ ଘରେ ଗ୍ରାଣ୍ଡ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାର ଏକ ଫଟୋ ଅଭିନେତ୍ରୀ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ସୋସିଆଲ ମିଡିଆରେ ରକୁଲପ୍ରୀତ ଓ ଜ୍ୟାକିଙ୍କ ଘରର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହିଁଙ୍କ ଘର ଆଲୋକରେ ଝଲସି ଉଠିଛି। ଏହା ବ୍ୟତୀତ ବି ଟାଉନରେ ମଧ୍ୟ ନୂଆ ଯୋଡ଼ିଙ୍କ ବିବାହ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ରକୁଲପ୍ରୀତ ସିଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ସେ ଫେବୃଆରୀ 21ରେ ଗୋଆରେ ଫିଲ୍ମ ନିର୍ମାତା ତଥା ଅଭିନେତା ଜ୍ୟାକି ଭଗ୍ନାନୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ରକୁଲପ୍ରୀତ ସିଂ 2014 ଫିଲ୍ମ ୟାରିଆନ୍ ସହିତ ବଲିଉଡ଼ରେ ଡେବ୍ୟୁ କରିଥିଲେ। ଏହା ବ୍ୟତୀତ ରକୁଲପ୍ରୀତ ଫିଲ୍ମ ମେରି ପତ୍ନୀ କା ରିମେକ୍ ଏବଂ କମଲ ହାସନଙ୍କ ଇଣ୍ଡିଆନ୍ 2ରେ ମଧ୍ୟ ନଜର ଆସିପାରନ୍ତି। ରିପୋର୍ଟ NNS ଓଡ଼ିଆ।